ଅଠରଶହ ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜରାଟର କାଠିଆବାଡ଼ ଜିଲ୍ଲା ଅନ୍ତର୍ଗତ ପୋରବନ୍ଦରଠାରେ ତାଙ୍କର ଜନ୍ମ। ଏକାଧାରରେ ତାଙ୍କୁ ଜାତିର ପିତା ବୋଲି କୁହାଯାଏ। ମୁଁ ଆଉ କାହା କଥା କହୁନାହିଁ, ଆମ ସମସ୍ତଙ୍କ ପ୍ରିୟ ମୋହନଦାସ କରମଚାନ୍ଦ ଗାନ୍ଧୀଜୀଙ୍କ କଥା କହୁଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଆପଣଙ୍କୁ ମୋ ଇନଫର୍ମର ଚ୍ୟାନେଲରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମ ସମଗ୍ର ଭାରତବର୍ଷ ଗାନ୍ଧୀଜୀକୁ ବହୁତ ଭଲ ପାଆନ୍ତି। ତାଙ୍କୁ ଶ୍ରଦ୍ଧାରେ ଜାତିର ପିତା ବୋଲି କହନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ତାଙ୍କ ଜୀବନଟା କେତେ ଦୁଃଖ କଷ୍ଟରେ ବିତିଥିଲା? ସ୍କୁଲ ଯିବା ସମୟରେ ସେ ନିଜେ ମୂଲ ଲାଗି ନିଜ ଘରକୁ ଚଳାଉଥିଲେ। ନା ପିନ୍ଧିବାକୁ ଖଣ୍ଡେ ଭଲ କପଡ଼ା ଥିଲା, ନା ଖାଇବାକୁ ମୁଠାଏ ଭାତ। ସେମିତି ପରିସ୍ଥିତିରେ ବି ସେ ଭାଙ୍ଗି ନ ପଡ଼ି ଦୁଃଖୀ ଦରିଦ୍ରଙ୍କ ସେବା କରୁଥିଲେ। ଏକାଧାରରେ ସେ ଜଣେ ମେଧାବୀ ଛାତ୍ର ମଧ୍ୟ ଥିଲେ। ଯେତେବେଳେ ସେ 17 ବର୍ଷ ବୟସରେ ମେଟ୍ରିକ୍ ପରୀକ୍ଷା ପାସ୍ କଲେ, ଏଣ୍ଟ୍ରାନ୍ସ ଦ୍ୱାରା ଉତ୍ତୀର୍ଣ୍ଣ ହୋଇ ବିଲାତ ପଢ଼ିବାକୁ ଯାଇଥିଲେ। ଆଉ ଗଲାବେଳେ ତାଙ୍କ ମା ପୁତୁଲିବାଈଙ୍କୁ କଥା ଦେଇଥିଲେ କି ସେ ମଦ୍ୟ ମାଂସ କେବେ ଛୁଇଁବେନି। ତାପରେ ଭାରତକୁ 3 ବର୍ଷ ପରେ ଆସି ମହାତ୍ମା ବା ମହାନାତ୍ମା ଭାବରେ ଜଣାଶୁଣା ଗାନ୍ଧୀ ଜଣେ ଭାରତୀୟ ଓକିଲ, ଯିଏକି 1947 ମସିହାରେ ନିଜ ଦେଶକୁ ବ୍ରିଟିଶ ଉପନିବେଶ ଶାସନରୁ ମୁକ୍ତ କରିଥିଲେ। ଶେଷରେ 78 ବର୍ଷ ବୟସରେ ତାଙ୍କୁ ହତ୍ୟା କରାଯାଇଥିଲା। ଶେଷରେ ତାଙ୍କ ପାଇଁ ଏତିକି କହି ରଖିବି ଯେ ବାପୁଙ୍କ ପାର୍ଥିବ ଶରୀର ଆମ ଗହଣରେ ନଥିଲେ ମଧ୍ୟ ତାଙ୍କ ଆଦର୍ଶ ଭାରତୀୟ ଜନଗଣଙ୍କୁ ପଥ ପ୍ରଦର୍ଶନ କରୁଛି। ଇଏ ଥିଲା ଗାନ୍ଧୀଜୀଙ୍କ କିଛି ସ୍ମୃତି ବିଶେଷ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମେ କାହା ବିଷୟରେ ଉପସ୍ଥାପନ କରିବୁ। ଧନ୍ୟବାଦ।